गॉसिप और अनलिमिटेड मस्ती सह वेलकम कर छी स्टार्ट टाइम को मु चिन्मयी। फ्रेंड्स आपण माने सब बेले फिल्म रे हीरो को देखथिबे किंतु आमो सहित जे अछंती से केवल रियल रे नो रियल लाइफ रे मध्य हीरो सपनर सौदागर चोर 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 फॉलो मी इलो बोलो पार्वती पार्वती देख प्रभु आछंती प्रभु प्रभु आमे कहछु ओलीवुड रो चॉकलेट बॉय सब्यसाची का कथा सब्यसाची वेलकम करछु स्टार्ट टाइम को थैंक यू सब्य मोर प्रथम प्रश्न रहइबो आपण केवल सोशल मीडिया रे नुए सोशल मीडिया तो एक्टिव रहंती आपण सब बेले ए किछ समय पूर्व रो लाइव करथले आपण एबे आपण सोशल लाइफ रे भी बहुत माने चर्चा रे अछंती विशेष करी लॉकडाउन रे जो आपण माने सहायता रा हात बढाइ छंती लोकन को सेबटु आपण बहुत चर्चा रे रहि छंती ए सब करिबा पछर माने करिवार आपण को हटात आइडिया कोठु आसिला माने हटात आपण कोन पे निष्पत्ति नेले मु लोकमान को सहायता करबी से निष्पत्ति रो जो ट्रांजिशन टा सेटा मु भी जानिनी केबे सेटा आसिला केमती हला किंतु गोटे जिंस मोर मन अछि जे ଯେତେବେଳେ ଇନିସିଆଲ ଡେଜ୍ରେ ଯେତେବେଳେ ଲକଡାଉନ୍ ଆମର ଜଷ୍ଟ ଆରମ୍ଭ ହୋଇଥିଲା ସେହି ସମୟରେ ଯେଉଁ କିଛିଟା ମେସେଜ୍ ଆସିଥିଲା ମୋ ମୋବାଇଲ୍ରେ ଇନବକ୍ସରେ ମୋର ସୋସିଆଲ୍ ମିଡ଼ିଆରେ ମୁଁ ଯେତେବେଳେ ତାକୁ ଇଗ୍ନୋର କରିଥିଲି ଯେ ମୁଁ କ'ଣ ହେଲ୍ପ କରିପାରିବି ମୁଁ ତ ନିଜେ ବି ଲକଡାଉନ୍ରେ ଅଛି ବୋଲି ଭାବିକି ଯେଉଁ ଇଗ୍ନୋର କରିଥିଲି ମୋତେ ରାତିରେ ପ୍ରପର୍ଲି ନିଦ ହେଲାନି ଯେ ଯେଉଁ ଲୋକଟା ମୋତେ ସେ ମେସେଜ୍ କରିଛି ସେ କେତେ ଆଶା ଆଉ ଗୋଟେ ଆକାଂକ୍ଷାର ସହିତ ସେ ମୋତେ ମେସେଜ୍ କରିଛି ଯେ ବୋଧେ ଏଇଠି କହିଲେ କାମଟା ହୋଇଯିବ ତ କେଉଁଠି ନା କେଉଁଠି ମୋତେ ମୋ ଭିତରେ ଥିବା ଯେଉଁ ମୁଁ ନିଜକୁ ନିଜେ କ୍ଷମା କରିପାରିଲିନି ତ ମୁଁ ତାପରେ ଡିସାଇଡ଼୍ କଲି ଯେ ନାଇଁ ଆଟଲିଷ୍ଟ ମୁଁ ତା'ର କୌଣସି କାମ କରିପାରେ କି ନ କରିପାରେ ଯେହେତୁ ସେ ମୋତେ ଗୋଟେ ସାହାଯ୍ୟର ଆଶାରେ ମୋତେ ମେସେଜ୍ଟି କରିଛି ମୁଁ ଆଟଲିଷ୍ଟ ତାକୁ ଥରେ ଆଟେଣ୍ଡ କରିବି ରିପ୍ଲାଇ ଦେବି ଆଉ ରିପ୍ଲାଇ ଦେଉ ଦେଉ ତାପରେ ତାକୁ ଫୋନ୍ କରିବାକୁ ଇଚ୍ଛା ହେଲା ଫୋନ୍ କରିକି ତା ସାଙ୍ଗେ କଥା ହେଲା ପରେ ମୋତେ ବାଟ ଖୋଜିବାକୁ ଇଚ୍ଛା ହେଲା ଯେ କେମିତି ଏ ସମସ୍ୟାରେ ସମାଧାନ ହେବ ଆଉ ବାଟ ଖୋଜୁ ଖୋଜୁ କେମିତି ସେ ସବୁ ସମାଧାନ ହେଇଗଲା ସେଇଟା ବି ମୁଁ ଜାଣିପାରିଲିନି ଆଉ ପ୍ରତ୍ୟେକ କେସ୍ ପରେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ କେସ୍ ଆଗକୁ ବଢ଼ିଲା ଆଉ ମୋର କନଫିଡେନ୍ସ ବି ବଢ଼ିଲା ଆଉ ସବୁ ଯେମିତି ଭଗବାନ ହାତ ଧରିକି କରିନେଲେ ସେମିତି ସବୁ ଗୋଟେ ପରେ ଗୋଟେ ମାନେ ସେଇ ଭଗବାନଙ୍କ ଆଶୀର୍ବାଦରେ ହିଁ ସବୁ ସମାଧାନ ହେଇପାରିଲା ଆଉ ସେଇଠୁ ହିଁ ସବୁ ଷ୍ଟାର୍ଟ ହେଲା ନାଇଁ ଅନେକ ଲୋକ ଅଛନ୍ତି ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପ୍ରତିଶ୍ରୁତିକୁ ରକ୍ଷା କରିବା ବା ମାନେ ବହୁତ ଭୁଲି ଯାଆନ୍ତି କିନ୍ତୁ ଆପଣ ସେଇଟାକୁ କାର୍ଯ୍ୟରେ କରି ଦେଖେଇଲେ କେବଳ ଯେ ପ୍ରତିଶ୍ରୁତି ଦେଇ ଆପଣ ରହିଯାଇଛନ୍ତି ସେଇଟା ନୁହଁ ଆପଣ ଏ ଯେଉଁ ସବୁ କରିଛନ୍ତି ବହୁତ ଲୋକଙ୍କ ମନ ଜିତି ସାରିଲେଣି ଫିଲ୍ମରେ ଯେମିତି ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆଙ୍କ ମନ ଜିତିଥିଲେ ଏବେ ରିଏଲ୍ ଲାଇଫ୍ରେ ଏଇଭଳି କିଛି କାମ କରିଛନ୍ତି ଆହୁରି କେବଳ ଆପଣଙ୍କ ଫ୍ୟାନ୍ ନୁହେଁ ଆପଣଙ୍କ ଯେଉଁମାନେ ଫ୍ୟାନ୍ ନଥିଲେ ସେମାନଙ୍କର ବି ମନ ଜିତି ସାରିଲେଣି ଆଉ ଆପଣଙ୍କର ଏହି କାର୍ଯ୍ୟ ପରେ କିଛି ଲୋକଙ୍କୁ ଆପଣ ପ୍ରୋତ୍ସାହନ ଦେଇଛନ୍ତି ଯେଉଁମାନେ କି ହେଲ୍ପ କରିବାକୁ ଚାହୁଁଥିଲେ କିନ୍ତୁ ସେମାନଙ୍କୁ ଗୋଟେ କୁହନ୍ତି ନା ଲାଇଫ୍ରେ ସବୁବେଳେ ଗୋଟେ କିକ୍ ଦରକାର ଆପଣ ସେଇ କିକ୍ ଦେଇଛନ୍ତି ସେମାନଙ୍କୁ ଆପଣ ସେ ବିଷୟରେ କ'ଣ କହିବେ ମୋତେ ଆଜିକା ଦିନରେ ସବୁଠୁ ବଡ଼ ଗୋଟେ ଖୁସି ଗୋଟେ ଜିନିଷ ପାଇଁ ଲାଗେ ଯେତେବେଳେ ମୁଁ ମୋର ସୋସିଆଲ୍ ମିଡ଼ିଆର କମେଣ୍ଟ ବକ୍ସରେ ମୋର କମେଣ୍ଟସ୍ ପଢ଼େ ପାଖାପାଖି 60% କମେଣ୍ଟସ୍ ଥାଏ ଯେ ଭାଇ ଆପଣଙ୍କର ଏ କାମରେ ଆମେ ଇନସ୍ପାୟାର୍ଡ଼ ହେଇଛୁ ଆମେ ଆପଣଙ୍କ ସାଙ୍ଗରେ ମିଶିକି କିଛି ଗୋଟେ ଭଲ କାମ କରିପାରୁ ଆମ ପାଖେ ଟଙ୍କା ନାହିଁ କିନ୍ତୁ ଆମେ ଆପଣଙ୍କୁ ସମୟ ଦେଇପାରିବୁ ତ ଏଇଟା ଗୋଟେ ଏତେ ବଡ଼ ଜିନିଷ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ମୋ ଲାଇଫ୍ର ଯେଉଁଟାକି ମୁଁ କେବେ ଭାବିନଥିଲି ଯେ ମୋତେ ଏମିତି ଗୋଟେ ସୁଯୋଗ ମିଳିବ କେମିତି ଗୋଟେ ଭଲ ପାଇବା ଆଶୀର୍ବାଦ ଆଉ ଗୋଟେ ବରଦାନ ଭଳିଆ ଲୋକମାନଙ୍କର ସପୋର୍ଟ ମିଳିବ ଆଉ ଯେଉଁଟା କହିଲେ ଯେ ପ୍ରତିଶ୍ରୁତି କଥା ମୁଁ ପ୍ରତ୍ୟେକ ଦିନ ଆଜିକା ଦିନରେ ପାଖାପାଖି 400-500 ବିଭିନ୍ନ ପ୍ରକାରର ସବୁ ପ୍ରୋବ୍ଲେମ୍ସ ମୋ ସାମ୍ନାକୁ ଆସୁଛି ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଆଉ ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଟେଣ୍ଡ କରିବାଟା ପ୍ରାକ୍ଟିକାଲି ପସିବଲ୍ ହେଉନି ଯେହେତୁ ଏକୁଟିଆ ମୁଁ ସବୁତକ ହ୍ୟାଣ୍ଡେଲ୍ କରୁଛି 24 ଘଣ୍ଟା ଭିତରେ ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ଆଟେଣ୍ଡ କରେ କଥା ହୁଏ ଆଉ ମୋର ଗୋଟେ ନୋଟ୍ ଅଛି ମୁଁ ସେଥିରେ ଲେଖିକି ରଖେ ଯେ ମୁଁ କାହାକୁ କ'ଣ କହିଛି କ'ଣ ଗୋଟେ କରିପାରିବି କି ନ କରିପାରିବି ସେଇଟା ମୁଁ ଲେଖିକି ରଖେ ଆଉ ତାକୁ ମୁଁ ପ୍ରତ୍ୟେକ ଦିନ ଫଲୋଅପ୍ କରିକି ତାକୁ ଟିକ୍ ମାରେ କେଉଁଟା କେଉଁଟା ସରିଲା କେଉଁଟା କେଉଁଟା ଆହୁରି ଫଲୋଅପ୍ ବାକି ରହିଲା କି ଆଉ କେଉଁଟା ମୋ ହାତରେ ହେଇପାରୁନି ଆଉ କାହାକୁ ଗୋଟେ ରିକ୍ୱେଷ୍ଟ କରିବି କୌଣସି କାମ ପାଇଁ ତ ସେଗୁଡ଼ାକ ସବୁ ମୁଁ ଟିକ୍ ମାରେ ଆଉ ମୁଁ କରିପାରେ କିମ୍ବା ନ କରିପାରେ ମୁଁ ଅନ୍ଆଟେଣ୍ଡେଡ଼୍ ଛାଡ଼େନି ମୁଁ ଯିଏ ବି ମୋତେ ଗୋଟେ ମାନେ ମେସେଜ୍ କରିଛି କି ମାନେ ବହୁତ
କୋଚିତ ସେମିତି ମେସେଜ ଥିବ କିମ୍ବା କମେଣ୍ଟ ଥିବ, କାରଣ ହଜାର ହଜାର କମେଣ୍ଟସ ଆସୁଛି ସବୁତକ, ମୁଁ ବି ପଢିପାରୁନି, ଟାଇମ ହିଁ ଅଣ୍ଟୁନି। ଆମେ ଦେଖିଛୁ ଆପଣ ବହୁତ ରିପ୍ଲାଇ ବି ଦେଇଛନ୍ତି ଟ୍ୱିଟରରେ ହଉ ଫେସବୁକରେ ହଉ, ଏମିତିକି ଆପଣ ରାତି ଅଧରେ ବି ଓଭରବ୍ରିଜରେ ଯୋଉ କିଛି ଲୋକଙ୍କୁ ଛାଡ଼ି ଦେଇ ପଳେଇଥିଲେ ଯେ ଏଇଟା କୋଲକାତା କହି, ଆପଣ ସେଠି ବି ପହଞ୍ଚିଥିଲେ। ଏଇଠୁ ଆମେ ଜାଣିପାରୁଛୁ ଆପଣ କେତେ ମାତ୍ରାରେ ଇନଭଲ୍ଭ ଥିଲେ ତା ଭିତରେ। ତେବେ ଏଇଠି ମୁଁ ଗୋଟେ ପ୍ରଶ୍ନ, କେବଳ ମୋର ନୁହେଁ ସମସ୍ତଙ୍କର ପ୍ରଶ୍ନ, ଏଇଟା ସମସ୍ତଙ୍କୁ ଜାଣିବାକୁ ଆଗ୍ରହ ହେଉଛି, ଆପଣ ଏତେ ମାତ୍ରାରେ ଯେଉଁ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସେଇଟା ଏକା ତ କେବେ ବି ସମ୍ଭବ ନୁହେଁ। ଆପଣଙ୍କୁ ଏଥିରେ କେଉଁ ମାନେ ଶାରୀରିକ ସାମର୍ଥ୍ୟ ହେଉ କି ଆର୍ଥିକର ସହାୟତା କିଛି ବଢ଼ାଇଛନ୍ତି? ଆଜିକା ଦିନରେ ମୁଁ କହିବି ମୋର ଗୋଟେ ବିରାଟ ବଡ଼ ପରିବାର ଅଛି, ଯେଉଁମାନେ ସାହାଯ୍ୟ ପାଇଛନ୍ତି ସେମାନେ ବି ବର୍ତ୍ତମାନ ମୋତେ ସାହାଯ୍ୟ କରୁଛନ୍ତି ଆଉ ଗୋଟେ କାହାକୁ ସାହାଯ୍ୟ କରିବାରେ, ମୋ ପାଖରେ ଗୋଟେ କେସ୍କୁ ପହଞ୍ଚାଇବାରେ। ଆଉ ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା, ନୋ ଡାଉଟ୍ ଏଇଟା ଏକୁଟିଆ ମୁଁ ଆରମ୍ଭ କରିଥିଲି, କିନ୍ତୁ ଡେ ୱାନ୍ରୁ ଧର ସପୋଜ୍ ମୋତେ କେଉଁଠି ଗୋଟେ ମେଡ଼ିସିନ୍ ପହଞ୍ଚି ପାରୁନି, ମୁଁ ଯଦି କୌଣସି ସେଠିକାର ପୋଲିସ ଡିପାର୍ଟମେଣ୍ଟକୁ ଫୋନ୍ କରିଛି, ମୋତେ ଇମିଡ଼ିଏଟଲି ଗୋଟେ PCR ଭ୍ୟାନ୍ ମିଳିଛି ସେ ମେଡ଼ିସିନ୍କୁ ନେଇକି ପହଞ୍ଚାଇବା ପାଇଁ। ପୋଲିସରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଇଭେନ୍ ଡକ୍ଟର୍ସମାନେ ଅଛନ୍ତି, ଯେଉଁମାନେ ଯେତେବେଳେ ହସ୍ପିଟାଲ ବନ୍ଦ ଥିଲା ସେହି ସମୟରେ ହସ୍ପିଟାଲ ଖୋଲିଛି ମୋ ରିକ୍ୱେଷ୍ଟରେ, ମୋର ମନେ ଅଛି ସ୍ପର୍ଶ ହସ୍ପିଟାଲ ଆମ ଭୁବନେଶ୍ୱରରେ ଗୋଟେ କ୍ୟାନ୍ସରର ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ଆମର ଯିଏ ସେ ହସ୍ପିଟାଲର ଓନର ଯିଏ ଧୀର ସାର୍, ତାଙ୍କୁ ମୁଁ ଫୋନ୍ କରିଥିଲି, ଆଉ ସେ ଇମିଡ଼ିଏଟଲି କୌଣସି ସେକେଣ୍ଡ ଥଟ୍ ନ ଦେଇକି ମୋ ପାଇଁ ହସ୍ପିଟାଲ ଖୋଲିଦେଇଥିଲେ, ତାଙ୍କର ଯେଉଁ କ୍ୟାନ୍ସରର କେମୋ ଦେବା ପାଇଁ, ଟ୍ରିଟମେଣ୍ଟ ଦେବା ପାଇଁ। ତ ଏଇଟା କେବେ ବି ପସିବୁଲ୍ ହୋଇନଥାନ୍ତା ମୁଁ ଯଦି ଏକୁଟିଆ ଥାନ୍ତି। ତ ଏଇଭଳିଆ ଭଲ ଲୋକମାନେ ସବୁବେଳେ ସବୁଠି ଯୋଡ଼ି ହୋଇଛନ୍ତି। ଆଉ ଫାଇନାନ୍ସିଆଲି ବି ମୁଁ ଆରମ୍ଭ କରିଥିଲି, ମୋ ମାଇଣ୍ଡରେ ଥିଲା ଯେ ବୋଧେ ଲକ୍ଷେ ଦୁଇ ଲକ୍ଷ ଟଙ୍କା ମୁଁ ହେଲ୍ପ କରିବି, ଯେମିତି ଆସ୍ତେ ଆସ୍ତେ ବଢ଼ି ବଢ଼ିଗଲା ସେ ଲକ୍ଷେ ଦୁଇ ଲକ୍ଷ ଟଙ୍କା, ଯେ କେତେବେଳେ ବଡ଼ ବଡ଼ ହେଇକି ପ୍ରତ୍ୟେକ ଦିନ ରାତିରେ ମୋ ବଜେଟ୍ ନାହିଁ ଆଉ ଟିକେ ବଢ଼େଇବା, ନେକ୍ସଟ ଦିନ ରାତିରେ ନାହିଁ ଆଉ ଟିକେ ବଜେଟ୍ ବଢ଼େଇବା। ଆଉ ଏମିତି ବି ବହୁତ ଜାଗାରେ ହେଇଛି ମୋତେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିନି। ଧର ମୋର ମନେ ଅଛି ନାଗପୁରରେ ଗୋଟେ ଥର ବସ୍ ଖରାପ ହୋଇଗଲା, ସେ ବସ୍ରେ ଲୋକମାନେ ଭୋକିଲା ଥିଲେ, ଖାଇବାକୁ ପାଉନଥିଲେ, ମୁଁ ସୋସିଆଲ ମିଡ଼ିଆରେ ହିଁ ପୋଷ୍ଟ କରିଥିଲି ଯେ ଏମିତି ଲୋକମାନେ ଅଛନ୍ତି ତାଙ୍କୁ ଖାଇବା ଦରକାର। ଅଧଘଣ୍ଟା ଭିତରେ ଚାରିଟା ଅଲଗା ଅଲଗା ଗ୍ରୁପ୍ ତାଙ୍କ ପାଖରେ, କିଏ ରୁଟି ନେଇକି ପହଞ୍ଚିଲାଣି, କିଏ ଜଳଖିଆ ନେଇକି ପହଞ୍ଚିଲାଣି, କିଏ ପାଣି ଆଉ ଜୁସ୍ ନେଇକି ପହଞ୍ଚିଲାଣି, କିଏ ଗାଡ଼ି ଠିକ୍ କରିବା ପାଇଁ ମେକାନିକ୍ ନେଇକି ପହଞ୍ଚିଲାଣି। ଆଉ ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି ଯେ ଆପଣ ଯେଉଁ ହେଲ୍ପ କଲେ ତା'ର ଯେଉଁ ଖାଇବା ନେଇକି ଯାଇଛନ୍ତି, ମୋତେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ପଠାଇବି, କେହି ମୋଠୁ ଟଙ୍କାଟେ ରଖିଲେନି। ତ ଏମିତି ବହୁତ ଗୁଡ଼ିଏ ଜାଗାରେ ଅଛି, ଇଭେନ୍ କିଛି ବସ୍ ଓନର୍ମାନେ ବି ସେମାନେ ପାଖାପାଖି ଯେଉଁ ତାଙ୍କର ବସ୍ର ଯେଉଁ ଖର୍ଚ୍ଚ, ସେ ବସ୍ ଖର୍ଚ୍ଚର କେବଳ ତେଲ ପଇସା ମୋଠୁ ନେଇଛନ୍ତି, ସେମାନେ ଟୋଟାଲ ପଇସା ନେଇନାହାନ୍ତି। ହଁ, ବହୁତ ବସ୍ ଏମିତି ବି ଅଛନ୍ତି ଯେଉଁମାନେ ବିଜନେସ୍ କରିଛନ୍ତି, ପ୍ରପର୍ଲି ପଇସା ନେଇଛନ୍ତି, ବଟ୍ ବହୁତ ଜଣ ମୋତେ ସପୋର୍ଟ ବି କରିଛନ୍ତି। ତ ବହୁତ ଜଣଙ୍କର ଅବଦାନ ଅଛି, ବହୁତ ଜଣଙ୍କର ସାଥ୍ ଅଛି, ମୋର ବହୁତ ଫ୍ରେଣ୍ଡସ୍ମାନେ ବି ଯେଉଁମାନେ ମୋତେ ଫାଇନାନ୍ସିଆଲି ବି ହେଲ୍ପ କରିଛନ୍ତି, ମୋ ଫ୍ୟାମିଲି ମୋତେ ହେଲ୍ପ କରିଛି। ସେମାନେ ହିରୋ ବୋଲି ସେମାନେ ମୋ ସାଙ୍ଗେ ଯୋଡ଼ି ହେଇଛନ୍ତି। ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି, କିଛି ଆମର ରାଜନୈତିକ ଦଳ ମଧ୍ୟ ଆପଣଙ୍କୁ ନେବା ପାଇଁ ଲାଳାୟିତ ହେଉଥିବେ, ଆପଣଙ୍କୁ କିଛି ଅଫର ମିଳିଛି? ନାହିଁ, ସେମିତି କିଛି ଅଫର ନାହିଁ। ଆଉ ମୁଁ ବି ଏଇଟାକୁ ସବୁବେଳେ ମୋର ଆଭିମୁଖ୍ୟକୁ ମୁଁ କ୍ଲିଅର ରଖେ ଯେ ମୋର ରାଜନୈତିକ ଅଭିଳାଷ କୌଣସି ପ୍ରକାର ନାହିଁ। ଆଉ ମୁଁ ଗୋଟେ ଅଭିନେତା ହିସାବରେ ଅଫର୍ ମିଳିଲେ ବି ମୁଁ ତାକୁ ମାନେ, ଯେହେତୁ ଗୋଟେ ଜିନିଷ ହେଉଛି ଯେ ପ୍ରତ୍ୟେକ ଆସନରେ ବସିବା ପାଇଁ ଗୋଟେ ଯୋଗ୍ୟତା ଦରକାର, ସେଇ ଯୋଗ୍ୟତା ଆଉ ସେଇ ଅଭିଜ୍ଞତା ନଥାଇକି ଯଦି କିଏ ଜଣେ ଯାଇକି ବସିବ କିଛି କରିବ, ତାହେଲେ ସେଇଟା ହୁଏତ ମାନେ କ୍ଷଣିକ ପାଇଁ ସମୟ ପାଇଁ ରହିପାରେ, କିନ୍ତୁ ସେଇଟା ଚିରସ୍ଥାୟୀ ନ ହେଇପାରେ। ତ ମୁଁ ଗୋଟେ କଳାକାର ହିସାବରେ ମୋତେ ଦର୍ଶକ ମୋତେ ଚୁଜ୍ କରିଛନ୍ତି, ଆଉ ଏଇଟା ମୋର ଗୋଟେ ଇଣ୍ଟରେଷ୍ଟ ଯେ ମୁଁ ସେମାନଙ୍କର ସେବା କରିବା ପାଇଁ ଗୋଟେ ସାମର୍ଥ୍ୟ ହେଇପାରିଛି କିମ୍ବା ଭଗବାନ ଆଶୀର୍ବାଦ କରିଛନ୍ତି ମୁଁ ସକ୍ଷମ ହେଇପାରିଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ସେଇଟାକୁ ଗୋଟେ ମାନେ ମୋର ଗୋଟେ ବ୍ରାକେଟ୍ ଭିତରେ ରାଜନୀତି ରଖିକି ସେଟାକୁ କରିବା ପାଇଁ ଚେଷ୍ଟା କରିବି। ବ୍ରାକେଟ୍ରେ ନାହିଁ, ଦେଖନ୍ତୁ ଲିଡର ମାନେ ଲୋକଙ୍କ କଥା ବୁଝିବା, ଲୋକଙ୍କ ସମସ୍ୟାକୁ ନେଇ ପହଞ୍ଚାଇବା, ଆପଣ ଯେତେବେଳେ ଲୋକଙ୍କ ସମସ୍ୟା ଏତେ ବୁଝୁଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତ ଲୋକମାନେ ବି ଚାହିଁବେ ଆମର ଯିଏ ଲିଡର ହେବ ସେ ସଭ୍ୟଙ୍କ ଭଳି ହେଇଥାନ୍ତି। ତେବେ ଆପଣଙ୍କୁ ଯଦି ଅଫର୍ ମିଳେ, ନିହାତି ସେଇଟା ଗୋଟେ ବହୁତ ବଡ଼ ମାନେ, ଯଦି ଯିଏ ବି ଏମିତି ଭାବିବେ ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ, କିନ୍ତୁ ମୋ ହିସାବରେ ରାଜନୀତି ଆଉ ସମାଜସେବା ଦୁଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ। ନିହାତି ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ସମାଜସେବା କରିବା ପାଇଁ ରାଜନୀତିରେ ଆସିଛନ୍ତି, କିନ୍ତୁ ସମାଜସେବା କରୁଥିବା ଲୋକ ଯେ ରାଜନୀତି କରିବେ ସେଇଟାର କୌଣସି ମାନେ ମାନେ ଯଥାର୍ଥତା ନାହିଁ, ଏଇଟା ଆଗରୁ ବି ମୁଁ କହିଥିଲି, କିନ୍ତୁ ମୋ ମନ ଭିତରେ ଏଇଟା ସବୁବେଳେ ଅଛି ଯେ ବିନା ରାଜନୀତିରେ ବି ସମାଜସେବା ଆଉ ଲୋକଙ୍କର ଭଲ କାମ କରିହେବ। ଆଉ ଏଇଟା ବି ଗୋଟେ ସତ କଥା ଯେ ମୋ ପାଇଁ ମାନେ ଦଳ ଆଉ କୌଣସି ପାର୍ଟି ନିର୍ବିଶେଷରେ ମୋତେ ସମସ୍ତଙ୍କର ସପୋର୍ଟ ଅଛି, ମୋତେ ସମସ୍ତେ ଭଲ ପାଆନ୍ତି, ତ ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଗୋଟେ ଆଚିଭମେଣ୍ଟ।
ତ ଆଉ ଗୋଟେ ହେଉଛି ପଲିଟିକ୍ସରେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟିର କଥା, ଆଉ ଆଜ୍ ଆନ୍ ଆକ୍ଟର ମୋ ରେସ୍ପନ୍ସିବିଲିଟି ହେଉଛି ମୋର ଆକ୍ଟିଙ୍ଗ କରିବା, ଆଉ ସେଥିରେ ମୁଁ ପାରଙ୍ଗମ। କିନ୍ତୁ ରାଜନୀତିର ଯେଉଁ ବିରାଟ ବଡ଼ ଫିଲ୍ଡ ଆଉ ତା'ର ଯେଉଁ ରେସ୍ପନ୍ସିବିଲିଟି, ସେଇଟା ଯେଉଁ ଦାୟିତ୍ୱ, ଏତେ ବଡ଼ ଗୁରୁ ଦାୟିତ୍ୱ ପାଇଁ ମୁଁ ଜମାରୁ ଯୋଗ୍ୟ ନୁହେଁ। ମୁଁ ଗୋଟେ ସାଧାରଣ କମନ୍ ମ୍ୟାନ୍ ହିସାବରେ ହିଁ ଠିକ୍ ଅଛି ଏମିତି। ତେବେ ସବେ ଏଟା ତ ବହୁତ ହାର୍ଡ ଟପିକକୁ ଆମେ ପଳେଇଲେ, ଏବେ ଟିକେ ଲାଇଟ୍ ଟପିକକୁ ପଳେଇ ଆସିବା। ଆପଣଙ୍କ ଫିଲ୍ମ ଆସୁଛି ଲକିର ଲକଡାଉନ ଲଭ୍ ଷ୍ଟୋରୀ, ସେ ଫିଲ୍ମ ବିଷୟରେ କ'ଣ କହିବେ? ଲକଡାଉନ ଲଭ୍ ଷ୍ଟୋରୀ ଲକଡାଉନ ଭିତରେ ହିଁ ଆରମ୍ଭ ହେଇଛି ମୋର। ମାନେ ଯଦି ଆରମ୍ଭରକୁ ଯିବି, ଆପଣଙ୍କର ମନେଥିବ ଯେତେବେଳେ ପୁରା ଏଣ୍ଟାୟାର ଇଣ୍ଡଷ୍ଟ୍ରି ଠପ୍ ଥିଲା, ସବୁ ଚ୍ୟାନେଲରେ ରିପିଟ୍ ଟେଲିକାଷ୍ଟ ହେଉଥିଲା ପୁରୁଣା ପୁରୁଣା ପ୍ରୋଗ୍ରାମ, ସେହି ସମୟରେ ତରଙ୍ଗ ଟିଭିରେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ସ୍ମାଇଲ୍ ପ୍ଲିଜ୍ ହାରିବନି ଓଡ଼ିଶା। ଆଉ ସେଇ ସ୍ମାଇଲ୍ ପ୍ଲିଜ୍ ହାରିବନି ଓଡ଼ିଶା ବୋଧେ ଏ ସବୁ ଜର୍ଣ୍ଣିର ଇନିସିଏଟର ଥିଲା, ବିଗିନିଂ ଥିଲା। ଆଉ ସେଇ ସୁଟିଂ ସମୟରେ ଆମେ ସବୁ ନିଜ ନିଜ ଘରେ ଥାଇକି ସୁଟ୍ କରୁଥିଲୁ, କିଛି ପର୍ସନ୍ ମୋତେ ଷ୍ଟୁଡ଼ିଓକୁ ଆସିବାକୁ ପଡ଼ୁଥିଲା, ଯେଉଁଟାକି ପୁରା କୋଭିଡ଼ ଗାଇଡ଼ଲାଇନ୍ ଅଣ୍ଡରରେ ସବୁ ଜିନିଷ ହେଉଥିଲା। ତ ସେହି ସମୟରେ ତରଙ୍ଗ ସିନେ ପ୍ରଡ଼କ୍ସନ୍ ଆଉ ତରଙ୍ଗ ଟିଭିର ଯେଉଁ କର୍ମକର୍ତ୍ତା ଅଛନ୍ତି, ତା ସହିତ କ୍ରିଏଟିଭ୍ ଇନପୁଟ୍ ଯେଉଁମାନେ ଦିଅନ୍ତି, ସେମାନଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଡିସ୍କସନ୍ ଚାଲିଲା ଯେ ସ୍ମାଇଲ୍ ପ୍ଲିଜ୍ ସରିଲା ପରେ ଆମେ କ'ଣ କରିବା। ତ ସେହି ସମୟରେ ସିନେମାର ପରିକଳ୍ପନା ଆରମ୍ଭ ହେଲା। ଆଉ ମନେ ଅଛି ମୋର ରଞ୍ଜନ ଶତପଥୀ, ଦେବୀଦତ୍ତ ମହାନ୍ତି ଆଉ ସବୁ କ୍ରିଉ, ଆମର ଯେଉଁ ତରଙ୍ଗ ସିନେ ପ୍ରଡ଼କ୍ସନ୍ର ଯେଉଁ ଷ୍ଟାଫ୍ସ ଅଛନ୍ତି, ସମସ୍ତେ ଆମେ ବସିକି ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିଲା ଯେ କେମିତିଆ ସିନେମା କଲେ ଲକଡାଉନ ପରେ ଲୋକ ଦେଖିବେ। ତ ଆମେ ସମସ୍ତେ ଗୋଟିଏ ଜିନିଷରେ ଆମେ ଏକମତ ହେଲୁ ଯେ ଯଦି ଆମେ ଗୋଟେ କମେଡ଼ି ହାଲକା ଫୁଲକା ସବଜେକ୍ଟ କରିବା ଆଉ ଲକଡାଉନ ଉପରେ ଥିବ ସିନେମାଟି, ତାହେଲେ ମଜା ଲାଗିବ ଲୋକଙ୍କୁ ଦେଖିବା ପାଇଁ। କାହିଁକିନା ଜଷ୍ଟ ହେଇଛି ଆଉ ଆମେ ଲୋକଙ୍କୁ ଦେଖାଉଛେ, ତ ସମସ୍ତେ ରିଲେଟ୍ କରିପାରିବେ ଯେ ହଁ ମୁଁ ଜାଣିଛି ଏମିତିଆ ଗୋଟେ ଲୋକ ଆମ ପଡ଼ିଶା ଘରେ ଅଛି, କିମ୍ବା ଏଇଟା ମୋ ସାଙ୍ଗରେ ଘଟିଥିଲା। ତ ସେ ଯେଉଁ ଫନ୍ ଏଲିମେଣ୍ଟଟା ଆମେ ତାକୁ ଆଡ଼୍ କରିପାରିବା, ତ ସେଇଟାକୁ ଭାବିକି ଆମେ ସେଇଭଳିଆ ସିନେମାଟି କଲୁ। କୌଣସି ପ୍ରକାରର ଡିରେକ୍ସନ୍ ନଥିଲା ଆମେ କେଉଁ ଡିରେକ୍ସନ୍ରେ ଯିବୁ, କିନ୍ତୁ ଆସ୍ତେ ଆସ୍ତେ ଯେମିତି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ସିନ୍କୁ ଆମେ ଗୁନ୍ଥିଲୁ। ଲକଡାଉନରେ କେମିତି ସୁଟିଂ କେମିତି କଲେ? ସବୁ ତ ଜାଗା ବନ୍ଦ ଥିଲା, ସୁଟିଂ କେମିତି ହେଲା ଫିଲ୍ମର? ଆମ ପାଇଁ ସେଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସୁଟିଂ କରିବାଠୁ ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା 30% କ୍ରିଉକୁ ନେଇକି ଆପଣ କାମ କରିବେ। ତ ଆମର ଗୋଟିଏ ସ୍ପଟ୍ ବଏ, ସେ 5 ସ୍ପଟ୍ ବଏଙ୍କର କାମ କରିବାକୁ ପଡ଼ିଲା, ଗୋଟେ ଲାଇଟ୍ମ୍ୟାନ୍କୁ 10-10 ଲାଇଟ୍ମ୍ୟାନ୍ଙ୍କର କାମ କରିବାକୁ ପଡ଼ିଲା। ତ ସମସ୍ତଙ୍କ ଉପରେ ପ୍ରେସର୍ ବହୁତ ଥିଲା, ଆଉ ତା ସହିତ ଏତେ ଦିନ ଘରେ ରହିଲା ପରେ ବାହାରକୁ ଆସିକି ଯେଉଁ ଗୋଟେ ମନ ଭିତରେ ଯେଉଁ ଭୟ ଅଛି, କୋଭିଡ଼୍ର ଭୟ, ସେ ଭୟକୁ ଅତିକ୍ରମ କରିକି ବାହାରେ ଆସିକି କାମ କରିବା, ସେଇଟା ବି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଡାଇରେକ୍ଟରଙ୍କ ପାଇଁ ସେଟା ଗୋଟେ ରାଦର ବହୁତ ବଡ଼ କଥା ଯେ ସମସ୍ତଙ୍କୁ ଆଉଥରେ ପୁଣି ଆମକୁ ଏମିତି ଗୋଟେ ସବଜେକ୍ଟ ନେବାର ଅଛି ଯେଉଁଥିରେ କି ସୋସିଆଲ୍ ଡିଷ୍ଟାନ୍ସିଂ ବେଶୀ ରହୁଥିବ, ବେଶୀ କଣ୍ଟାକ୍ଟ କ୍ଲୋଜ୍ କଣ୍ଟାକ୍ଟ ହେଉନଥିବ, ତ ତାକୁ ନେଇକି ମାନେ ଏତେ ଗୁଡ଼େ କଥାକୁ ଆଖିରେ ରଖିକି ଆଉ ଗୋଟେ ବହୁତ ବଡ଼ ଜିନିଷ, ପବ୍ଲିକ୍ ପ୍ଲେସ୍ରେ ଆମେ ସୁଟ୍ କରିପାରିବୁନି କାହିଁକିନା ଗହଳି ହେଇଯିବ, ଆମେ କ୍ରାଉଡ଼ କଣ୍ଟ୍ରୋଲ୍ କରିପାରିବୁନି। ତ ଆମକୁ ବାଛି ବାଛିକିନା ଯେଉଁଠି ମାନେ ଗହଳି ନଥିବ, କେଉଁଠି ମାନେ ଆମେ ଏମିତି ଚିଟ୍ କରିବୁ ଯେମିତିକି ଲାଗିବ ଆମେ ଅଛୁ ମାନେ ଜନବସତିରେ, କିନ୍ତୁ ଆମେ ଟୋଟାଲି ବାହାରେ ଅଛୁ। ତ ସେଇଭଳିଆ ବହୁତ ମାନେ କାଠିକର ପାଠ ଥିଲା ଲକଡାଉନ ଭିତରେ। ସିନେମା ମେମୋରେବଲ୍ ପାର୍ଟ କୋଟା ରହିବ, ମାନେ ଏଇଟା କି ଯେଉଁଟା କି ଆପଣଙ୍କୁ ସବୁବେଳେ ମନେ ରହିବ ଏଇ ଫିଲ୍ମର ସୁଟ୍ ଭିତରେ? ସବୁବେଳେ ମନେ ରହିଲା ଭଳିଆ କଥା ହେଉଛି ମୁଁ ଯେତେବେଳେ ଫାର୍ଷ୍ଟ ମେକଅପ୍ ନେଇଥିଲି, ମେକଅପ୍ ନେଲା ବେଳକୁ ଆମର ମେକଅପ୍ ମ୍ୟାନ୍ ସେ ଫେସ୍ ସିଲ୍ଡ ସହିତ, ତାପରେ ମାନେ ଗୋଟେ ସମସ୍ତଙ୍କ ମନରେ ଭୟ ଅଛି ଯେ ଆମେ ପୁଣି ଥରେ ସବୁ କାମ ଷ୍ଟାର୍ଟ ହେଉଛି, ତ ମନ ଭିତରେ ଗୋଟେ ଉତ୍ସାହ ଥିଲା, ଗୋଟେ ଭୟ ଥିଲା। ତ ତାପରେ କ୍ୟାମେରା ପୁଣି ଥରେ ଆମେ ସାମ୍ନା କଲୁ, ଷ୍ଟାର୍ଟ କ୍ୟାମେରା, ଆକ୍ସନ୍ ଡାଇରେକ୍ଟରଙ୍କ ପାଟିରୁ ଶୁଣିବା, ଗୋଟେ ଏତେ ଦିନର ଗ୍ୟାପ୍ ପରେ ପୁଣି ଥରେ ସମସ୍ତେ ଆସିବା, ତ ସେଇ ଯେଉଁ ମୋମେଣ୍ଟ ଗୁଡ଼ାକ ଲାଇଫ୍ରେ କେବେ ଭୁଲି ହେବନି। ସଭିଙ୍କ ଭିତରେ ବି ନର୍ଭସନେସ୍ ଚାଲି ଆସିଥିଲା, ହଁ ବହୁତ, ମାନେ ମୋତେ ଲାଗୁଥିଲା ଯେମିତି ମୁଁ ଆକ୍ଟିଂ ମନେ ଅଛି ଟି ନା ଭୁଲିଗଲି, ମାନେ ସେମିତି ବି ଫିଲିଙ୍ଗସ୍ ଥିଲା। ଆକ୍ଟିଂ ପୁଣି ସଭ୍ୟ ଭୁଲିବେ ଏଟା ତ ଅସମ୍ଭବ। ତେବେ ଏ ଫିଲ୍ମର ଗୋଟେ ଗୀତ ଟ୍ରିଙ୍ଗ ଟ୍ରିଙ୍ଗ, ସେଟା ବହୁତ ହିଟ୍ ହେଉଛି, ପାଖାପାଖି 3 million ଭ୍ୟୁ ହେବାକୁ ବସିଲାଣି। ସେ ଗୀତ ବିଷୟରେ କ'ଣ କହିବେ? ବହୁତ ଭଲ ଡ୍ୟାନ୍ସ ବି ହେଇଛି, ଆପଣ ବହୁତ ଭଲ ଡ୍ୟାନ୍ସ ବି କରିଛନ୍ତି ତା ଦେହରେ। ସେ ଗୀତରେ ଯେତେବେଳେ ଆମର ଫାର୍ଷ୍ଟ କୁହାହେଇଥିଲା ଯେ ଏଥିରେ ଟିକେ କ୍ଲୋଜ୍ ମାନେ ହିରୋଇନ୍ ସହିତ ଟିକେ ଅଛି, ରୋମାଣ୍ଟିକ୍ ଅଛି, ମୁଁ କହିଲି ଏଇଟା ତ ଗାଇଡ଼ଲାଇନ୍ ବାହାରକୁ ପଳେଇବ ହେଲା। ତାପରେ ସେଇଠୁ ମାନେ ପୁଣି ଆମର ହିରୋଇନ୍ ସେତେବେଳେ ଗଞ୍ଜାମ ଜିଲ୍ଲାର ବରହମପୁର ସହର ଥିଲା ସବୁଠୁ ହଟ୍ସ୍ପଟ୍, ଆଉ ଆମର ହିରୋଇନ୍ ହେଉଛନ୍ତି ବରହମପୁରର, ସେ ପୁଣି ବରହମପୁର ଆସିଥିଲେ। ତ ମୁଁ ଆଉ ଆମ ଡାଇରେକ୍ଟର ଆମର ସମସ୍ତଙ୍କର ଗୋଟେ ଡିସ୍କସନ୍ ହେଲା, ନାଇଁ ଆଗ ହିରୋଇନ୍କୁ ଆମେ 14 କ୍ୱାରେଣ୍ଟାଇନ୍ ରଖିବୁ, ଆମେ ନିଜେ ବି 14 କ୍ୱାରେଣ୍ଟାଇନ୍ ରହିବୁ, ତାପରେ ସୁଟିଂ ଆରମ୍ଭ କରିବୁ। ତାପରେ ସୁଟିଂ ଆରମ୍ଭ ହେଲା, ସୁଟିଂ ଆରମ୍ଭ ହେବାର ବି 14 ଗଲା,
ତ ପାଖାପାଖି 14+15-16 ଦିନ ଗଲା ପରେ ତାପରେ ସେ ଗୀତଟା ସୁଟିଂ ହେଲା। ସେତେବେଳେ ଆମେ ସିଓର ହେଇଛୁ ମତେ ଥଣ୍ଡା ହେଇନି, ତାଙ୍କୁ ବି ଥଣ୍ଡା ହେଇନି କି ଜ୍ୱର କାହାକୁ ନାହିଁ, ତ ଆମେ ତାପରେ କମ୍ଫର୍ଟେବଲ ଆମେ ସିନ୍ ପରେ କାହାକୁ ଜ୍ୱର ଥଣ୍ଡା ହେଇନି ନାହିଁ, କାହାକୁ ବି ମାନେ କିଛି ପ୍ରୋବ୍ଲେମ୍ ହେଇନି। ଆଉ ମାନେ ସେତିକି ପ୍ରିକସନ୍ସ ତ ସମସ୍ତେ ନେଉଥିଲେ, ଆଉ ଆମେ ବି ପ୍ରତ୍ୟେକ ସଟ୍ ପରେ ମୁଁ ଧର ହିରୋଇନ୍ର ଏଇ ଜାଗାକୁ ଛୁଇଁବି କିମ୍ବା ଏଇ ଜାଗାକୁ ଛୁଇଁବି, ମୁଁ କହିବି ଆଗ ସାନିଟାଇଜର ମାର, ସେ ପୁରା ସାନିଟାଇଜର ଫାନିଟାଇଜର ମାରିକି ପୁରା ମାନେ ମାନେ ବହୁତ ମାନେ ଆମେ ଏନ୍ଜୟ କରୁଛୁ ପ୍ରତ୍ୟେକଟି ମୁମେଣ୍ଟକୁ। ଆଉ ଆଉ ଥରେ ସେ ଯେଉଁ ସୁଟିଂର ଯେଉଁ ଫ୍ଲୋର୍କୁ ଆସିବାର ଯେଉଁ ଖୁସି ସେଇଟା ସମସ୍ତେ ଫିଲ୍ କରୁଛୁ। ଭୟର ବି ଗୋଟେ ମାନେ ଏଣ୍ଟରଟେନମେଣ୍ଟ, ଭୟଟା ଯେତେବେଳେ ମାନେ ଅତୀତ ହେଇଯାଏ ସେଇଟା ମାନେ ଏଣ୍ଟରଟେନମେଣ୍ଟ ଆଉ ଗୋଟେ କମେଡ଼ି ହେଇଯାଏ। ଏ ଫିଲ୍ମ ବିଷୟରେ ଦର୍ଶକଙ୍କୁ କ'ଣ କହିବେ? ଏଇ ଫିଲ୍ମରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର ମିଳିବ, ଯେଉଁଟାକି ଲକଡାଉନର ଫ୍ଲେଭର, ଆଉ ତା ସହିତ ମୁଁ ଏଇ ସିନେମାର ଗୋଟେ ଚୋର ହେଇଛି। ଯୋଉ ଚୋର ସମସ୍ତଙ୍କ ଘରେ ପଶେ ଚୋରି କରେ, କିନ୍ତୁ ଲକଡାଉନରେ ସମସ୍ତେ ନିଜ ନିଜ ଘର ଭିତରେ ଅଛନ୍ତି, ତ ଚୋରର ବର୍ତ୍ତମାନ ପ୍ରୋବ୍ଲେମ ହେଉଛି କାହା ଘରେ ପଶିକି ସେ ଚୋରି କରିପାରୁନି। କିନ୍ତୁ ବାଇ ଚାନ୍ସ ଗୋଟେ ଏମିତି ଗୋଟେ ଜାଗାରେ ହାତ ମାରିଦେଇଛି ଯେ ତା ପାଖେ ଫୁଲ୍ ଟଙ୍କା ତା ପାଖକୁ ପଳାଇ ଆସେ, ତା ବ୍ୟାଗ୍ରେ ପୁରା ଫୁଲ୍ ଟଙ୍କା, ଆଉ ସେ ସେ ଖୁସିରେ ଯେତେବେଳେ ଘରକୁ ଯାଉଛି ମାନେ ସେ ଦେଖୁଛି ତା ଘର ସାମ୍ନାରେ ପୋଲିସ, କ'ଣ ହେଇଛି ବୁଝିଲା ବେଳକୁ ତା ଘରଟା କଣ୍ଟେନମେଣ୍ଟ ଜୋନ୍କୁ ପଳେଇଛି, କାହିଁକି ତା ସାଇଡ଼୍ ଘରକୁ କୋଭିଡ଼ ହେଇଯାଇଛି। ତ ପୋଲିସ ଯେତେବେଳେ ଜାଣୁଛି ଯେ ଇଏ ହେଉଛି ମାନେ ପଡ଼ିଶା ଘର, ୟାକୁ ବି କ୍ୱାରେଣ୍ଟାଇନ୍ ନେବା ପାଇଁ ଯେତେବେଳେ ଧରିବା ପାଇଁ ଯାଉଛନ୍ତି, ଇଏ ମନେ ହେଉଛି ମୋର ତ ବ୍ୟାଗ୍ରେ ଟଙ୍କା ଅଛି ମୁଁ ଯିବି କୁଆଡ଼େ କହିକି, ତା'ପରେ ସେ ବିକଳ ହେଇକି ମାନେ ଫେରାର ହେବା ଚକ୍କରରେ ଯେତେବେଳେ ଯାଇଛି, ସବୁଠି ପୋଲିସ ଚେକିଂ, ସବୁଠି ପୁରା କଡ଼ା ନିୟମ, ସେଇ ଭିତରେ ତାକୁ ତା ଗାର୍ଲଫ୍ରେଣ୍ଡ ଫୋନ୍ କରୁଛି ଯେ ଶୁଣ ଆମର ଯେଉଁ ରୁମ୍ମେଟ୍ ଅଛନ୍ତି ସେମାନେ ସବୁ ତାଙ୍କର ଘରକୁ ପଳେଇଛନ୍ତି, ମୋ ରୁମ୍ଟା ଖାଲି ଅଛି ଆମ ଘରକୁ ପଳେଇ ଆସ। ୟାର ମନ ମେ ଲଡ଼ୁ ଫୁଟା, ଏକପଟେ ପଇସା ସେପଟେ ଗାର୍ଲଫ୍ରେଣ୍ଡ ଡାକିଲାଣି, ଘର ମିଳୁନଥିଲା ଘର ବି ମିଳିଗଲା। ତ ଇଏ ଯେତେବେଳେ ଯାଇଛି ଗୋଟେ ଆପାର୍ଟମେଣ୍ଟ, ସେ ଆପାର୍ଟମେଣ୍ଟ ଭିତରେ ପଶିଛି, ଇଏ ହିରୋଇନ୍ର ଘର ଆଗରୁ କେବେ ଦେଖିନଥିଲା କାରଣ ସେ ଗୋଟେ ନୂଆ ଘରକୁ ଯାଇଛି। ତ ହିରୋଇନ୍ ତାକୁ ଖାଲି ଗୋଟେ କହିଛି ଯେ G27 କି C27 ଏମିତି କ'ଣ ତା'ର ମନେ ଅଛି, ଆଉ ଆପାର୍ଟମେଣ୍ଟ ଡେଇଁଲା ଭିତରେ ତା'ର ଫୋନ୍ଟି ପଡ଼ିଯାଇଛି ପକେଟ୍ରୁ। ତ ଇଏ ଯେତେବେଳେ ଭିତରକୁ ଯାଇଛି ତା'ପରେ ମନେ ପଡ଼ୁନି ଯେ ମୋ ଏକ ତ ଫୋନ୍ଟା ହଜିଯାଇଛି, ଫୋନ୍ କରିପାରିବନି, କେଉଁ 27ରେ ପଶିବି ବୋଲି ସେ ତା'ପରେ ଭାବିଛି, ଆଉ ଗଡ଼ବଡ଼ ସେଇଠି ହେଇଛି। ତ ଯେତେବେଳେ ସେ ସବୁ 27 ଭିତରେ ପଶୁଛି, ଚୋରଟା ଯେତେବେଳେ ଗୋଟେ ଘର ଭିତରେ ପଶୁଛି ତା'ର ମନ ଭିତରେ ଚୋରି କରିବାର ପ୍ରବୃତ୍ତି ଜାଗି ଉଠୁଛି, ତ ସେ ଯେତେବେଳେ ଚୋରି କରିବା ପାଇଁ ଟ୍ରାଏ କରୁଛି, କ'ଣ କ'ଣ ପ୍ରୋବ୍ଲେମ୍ସ ହେଉଛି, ପ୍ରୋବ୍ଲେମ୍ସ ପରେ କେମିତି ଗୋଟେ ୱାଚମ୍ୟାନ୍ ଅଛି ବବି ମିଶ୍ର, ଜଣଙ୍କ ଘର ଭିତରେ ପଶି ତାଙ୍କର ତାହେଲେ ସେ ହେଉଛି ପପୁ ପମ୍ପମ୍, ତ ଏମିତି ବିଭିନ୍ନ ଚରିତ୍ର ତା ଭିତରେ ସବୁ ଆପାର୍ଟମେଣ୍ଟ ଭିତରେ ଭର୍ତ୍ତି ହେଇଛନ୍ତି। ଏପଟେ ହିରୋଇନ୍ କୁଆଡ଼େ ଗଲା ବୋଲି ସିଏ ପାଗଳ ହେଇକି ସିଏ ବି ଆସିକି ଆପାର୍ଟମେଣ୍ଟ ସାରା ଖୋଜିଲାଣି। ତ ଏଇ ଭିତରେ ଆସ୍ତେ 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 ମାନେ ଏମିତି ଗୋଟେ ମୋଡ଼ ଆସୁଛି ଯେ ଇଏ ଚୋରି କରିବା ପାଇଁ ଚେଷ୍ଟା କରୁଛି ସତ, କିନ୍ତୁ ସବୁ ଘରେ ସେ କେଉଁ ନା କେଉଁଠି ଗୋଟେ ନୂଆ ପ୍ରୋବ୍ଲେମ୍ ଦେଖୁଛି, ଆଉ ଚୋରି କରିବା ପରିବର୍ତ୍ତେ ସେ ଯେଉଁ ପ୍ରୋବ୍ଲେମ୍ଟାକୁ ସଲ୍ୟୁସନ୍ କରୁଛି। ପ୍ରଭୁ ପରା ସାମ୍ନାରେ ବସିଛନ୍ତି, ତ ମୁଁ ମୋ ସାଙ୍ଗରେ ଏଇ ସିନେମାର କାହାଣୀକୁ ବହୁତ ମାତ୍ରାରେ ରିଲେଟ୍ କରିଛି। ଆଉ ତା ସହିତ ଆମେ ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଦେଉଛୁ ସତ, କିନ୍ତୁ ଏଣ୍ଟରଟେନମେଣ୍ଟ ଭିତରେ ଯେତେବେଳେ ଗୋଟେ ମେସେଜ୍ ଥାଏ ସେଇଟା ସିନେମାକୁ ଏଭରଗ୍ରୀନ୍ କରିଦିଏ ଆଉ ତା'ର ଭାଲ୍ୟୁକୁ ବହୁତ ବଢ଼େଇ ଦିଏ। ତ ଏଇ ସିନେମାରେ ସେମିତି ହିଁ ଘଟିଛି, ଆମେ ଭରପୁର ମନୋରଞ୍ଜନ ଯୋଗାଇଛୁ ଦର୍ଶକଙ୍କୁ ସେ ଚେଷ୍ଟା କରିଛୁ, ଆଉ ତା ସହିତ ଗୋଟେ ସୁନ୍ଦର ଅଣ୍ଡର କରେଣ୍ଟ ମେସେଜ୍ ଅଛି ଯେ ବିପଦ ସମୟରେ ଗୋଟେ ଲୋକ କ'ଣ କରିବା ଦରକାର। ଫିଲ୍ମ ଦେଖିଲା ପରେ ଲୋକମାନେ ଭୁଲି ଯାଆନ୍ତି ଫିଲ୍ମର ମାନେ କମେଡ଼ି ଆକ୍ସନ୍ ସବୁ ଭୁଲିଯାନ୍ତି, କିନ୍ତୁ ଏଇ ଯେଉଁ ମେସେଜ୍ଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ସେଇଟା ଲୋକଙ୍କ ମନକୁ ଛୁଏ ଆଉ ସେଇଟା ସବୁବେଳେ ତାଙ୍କ ମାଇଣ୍ଡରେ ରହେ। ଆପଣ ଦେଖନ୍ତୁ ଯେତିକି ମୋ ଲାଇଫ୍ରେ ଧର ସେ ମୁନ୍ନା ଭାଇ MBBS ହଉ କିମ୍ବା ଯେକୌଣସି 3 Idiots ଭଳିଆ ସିନେମା ହଉ, ସବୁ ଫିଲ୍ମରେ ଗୋଟେ ମେସେଜ୍ ଥାଏ, ସବୁ ଫିଲ୍ମରେ ଗୋଟେ କମେଡ଼ି ସହିତ ଗୋଟେ ଭାଲ୍ୟୁ ଥାଏ, ଆଉ ସେଇଭଳିଆ ସିନେମା ହିଁ ସବୁବେଳେ ମନେ ରହେ ଯେ ହଁ ଭାଲ୍ୟୁଟା ଆମେ ଗୋଟେ ସିନେମାରୁ ପାଇଲୁ, ଯେଉଁଟାକି ସେ ଫିଲ୍ମକୁ ଏଭରଗ୍ରୀନ୍ କରିଦିଏ। ସେ ଫିଲ୍ମ ସୁଟିଂ ମାନେ ଯାହା ଜଣାପଡ଼ୁଛି ଆପଣଙ୍କ କଥାରୁ, ତେବେ ଫିଲ୍ମରେ ବହୁତ ସାରା ଢେର ସାରା କମେଡ଼ି ନିଶ୍ଚୟ ଦେଖିବାକୁ ମିଳିବ ଲୋକଙ୍କୁ। ବହୁତ ସାରା କମେଡ଼ି ଅଛି, ଏମିତି ବି ଚରିତ୍ର ଅଛନ୍ତି ଯେଉଁ ମାନେ ଯେଉଁଟାକି ପ୍ରଦ୍ୟୁମ୍ନ ଲେଙ୍କା ପ୍ଲେ କରିଛନ୍ତି, ସେ ଜଣେ ମଦୁଆ, ଆଉ ଲକଡାଉନ୍ ଆରମ୍ଭରୁ ସେ ମଦ ପିଇ ନାହାନ୍ତି,
ତ ସିଏ କେମିତି ଫ୍ରଷ୍ଟ୍ରେଟେଡ଼୍ ଅଛନ୍ତି, ମୁଁ ତାଙ୍କ ଘର ଭିତରେ ପଶିଛି, ତାଙ୍କ ପ୍ରୋବ୍ଲେମ୍ଟା ମୁଁ କ'ଣ ସେଲ୍ଫ ସଲ୍ଭ କରୁଛି, ତାଙ୍କୁ ମଦ ଦେଉଛି ନା ତାଙ୍କୁ ମଦ ଛଡ଼ାଉଛି, ଏଇଟା ଗୋଟେ ଆଉ ତା ଭିତରେ ଯେଉଁ ମାନେ କମେଡ଼ି ସେଇଟା ଦର୍ଶକ ହସି ହସି ଗଡ଼ିଯିବେ। ତ ଏମିତି ବିଭିନ୍ନ ସିକ୍ୱେନ୍ସ, ପ୍ରତ୍ୟେକ ଘରେ ଗୋଟେ ଗୋଟେ କାହାଣୀ। ମୁଁ ଠିକ୍ ଜାଣିଛି ତମର ଆଉ ହନି ମ୍ୟାଡାମଙ୍କର ନାରେ ନାରେ ଚାଲିଛି। ଏ ଭଗବାନ ଶୁଣି ଦେଲା ଲକଡାଉନ ଭିତରେ ସବ୍ୟଙ୍କ ଭିତରେ କିଛି ହିଡେନ୍ ଟ୍ୟାଲେଣ୍ଟ ବାହାରିଲା, ମାନେ ଏଇ ଯୋଉ ଜିନିଷ ମୁଁ କରିପାରିଲି ଏଇଟା ତ ମୁଁ ଆଜି ପର୍ଯ୍ୟନ୍ତ ବିଲିଭ କରିପାରିନି ଯେ ଏଇଟା ଏ ଯୋଉ କୋଅର୍ଡିନେସନ ଆଉ ମ୍ୟାନେଜମେଣ୍ଟ ସମସ୍ତଙ୍କର ସବୁ ଜିନିଷକୁ ଆଡ୍ରେସ୍ କରିକି ତାକୁ ଲୋକମାନଙ୍କ ସହିତ ମିଶିକିରି ବିଭିନ୍ନ ମାନେ କିଏ ମୁଁ ଏଇଠି ଅଛି, କିଏ ଲଣ୍ଡନରେ ଅଛି, କିଏ ଦୁବାଇରେ ଅଛି, କିଏ ରାଜସ୍ଥାନରେ ଅଛି, କାହାକୁ ମୁଁ ଚିହ୍ନିନି ଜାଣିନି, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗେ କମ୍ୟୁନିକେଟ୍ କରୁଛି ଆଉ ଗୋଟେ ଗୋଟେ ମିଶନରେ ଆମେ ସବୁ କାମ କରୁଛୁ। ତ ଏଇଟା ଗୋଟେ ଏତେ ବଡ଼ ଏକ୍ସପିରିଏନ୍ସ ମୋ ପାଇଁ ଯେଉଁଟାକି ମୁଁ ଭାବୁଛି ବୋଧେ ମୋର ଏଇ ଟ୍ୟାଲେଣ୍ଟଟା ମୁଁ ଆଗରୁ କେବେ ବି ଜାଣିନଥିଲି, ଏ ଲକଡାଉନ ପାଇଁ ଏଇଟା ଜାଣିପାରିଲି। ନୂଆ ଟ୍ୟାଲେଣ୍ଟ ବାହାରିଲା। ଆଚ୍ଛା ସଭ୍ୟ, ଆପଣଙ୍କର ତ ବହୁତ ଫ୍ୟାନ, ଏବେ ତ ଫ୍ୟାନ୍ ଫଲୋଇଂ କହିବାକୁ ଗଲେ ଆହୁରି ବଢ଼ିଲାଣି। ଆପଣଙ୍କୁ କେବେ ମାନେ କେହି ଫିମେଲ୍ ଫ୍ୟାନ୍ କେଉଁଠି ସୁଟିଂ ସେଟ୍ରେ ହଉ ବା କେଉଁଠି କେବେ କେହି ପ୍ରପୋଜ୍ କରିଛନ୍ତି? ପ୍ରପୋଜ୍ ତ ବହୁତ ହେଉଛି, ଇଭେନ୍ ମୋର ଫେସବୁକ୍ରେ ଇନଷ୍ଟାଗ୍ରାମ୍ରେ ପ୍ରତ୍ୟେକ ଦିନ ମିନିମମ୍ ମାନେ ଯେଉଁ ଏଇ ଯେଉଁ 500 ମେସେଜ୍ ଭିତରେ 10-15 ମେସେଜ୍ ଆସେ, ଯେଉଁଟାକୁ ମାନେ ଆପଣ ବି ଭାବିଛନ୍ତି? ନାଇଁ ସେମିତି ପ୍ରପୋଜାଲ୍ ନୁହେଁ, ମାନେ ଯେତେବେଳେ କୌଣସି ଫ୍ୟାନ୍ ଆସିକି ତାଙ୍କର ଭଲ ପାଇବା ଜତାନ୍ତି ସେଇଟା ବହୁତ ମୋମେଣ୍ଟରି ଥାଏ, ଆଉ ସେମାନେ ଦେଖିକି ହ୍ୟାଣ୍ଡସେକ୍ କରିକି କିମ୍ବା ପାଖକୁ ଆସିକି ସେତିକି ଖୁସି ହେଇଯାଆନ୍ତି। ତ ସେମିତି ମାନେ ପ୍ରପୋଜ୍ କଲା ଭଳିଆ ଫ୍ୟାନ୍ସ ଖାଲି ଆଇ ଲଭ୍ ୟୁ ଲେଖନ୍ତି ସମସ୍ତେ, କିନ୍ତୁ ତା ମାନେ ନୁହେଁ ଯେ ସେମାନେ ବାହା ହେବାକୁ ଚାହାନ୍ତି। ତ ବହୁତ ଫ୍ୟାନ୍ସମାନଙ୍କର ଭଲ ପାଇବା ମିଳିଛି, ଆଉ ଫିମେଲ୍ ଫ୍ୟାନ୍ ମୋର ଟିକେ ଅଧିକା, ସେଥିପାଇଁ ମୁଁ ଟିକେ ବେଶୀ ପ୍ରାଉଡ଼୍ ଫିଲ୍ କରେ। ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ଆପଣ ପ୍ରଥମ ଥର ପାଇଁ ହାତ ମିଳାଇଛନ୍ତି, ପ୍ରଥମ ଥର ପାଇଁ ଫିଲ୍ମ କରିବାକୁ ଯାଉଛନ୍ତି, ସେ ବି ଏକଦମ ଗୋଟେ ନିଆରା ଫିଲ୍ମ ଯେଉଁଟାକି କେହି କେବେ କରିନଥିବେ, କାରଣ ଲକଡାଉନ ତ ପ୍ରଥମ ଥର ହେଇଗଲା ନା, ଲକଡାଉନରେ ସୁଟ୍, ଲକଡାଉନର ଲଭ୍ ଷ୍ଟୋରୀ କରି କେମିତି ଏକ୍ସପିରିଏନ୍ସ ଆପଣଙ୍କର? ବହୁତ ଗୋଟେ ଅନୋଖା ଏକ୍ସପିରିଏନ୍ସ, ଆଗରୁ ଅନେକ ଥର ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ବହୁତ ପ୍ଲାନ୍ସ ହେଇଛି କିନ୍ତୁ କେଉଁଠି ଏକ୍ଜିକ୍ୟୁଟ୍ ହେଇପାରିନି, ବୋଧେ ଭଗବାନ ଅପେକ୍ଷା କରିଥିଲେ ଯେ ଏମିତି ଗୋଟେ ସଟ୍ଡାଉନ୍ ପରେ ଇଣ୍ଡଷ୍ଟ୍ରିକୁ ରିଷ୍ଟାର୍ଟ କରିବା ପାଇଁ ସିନେମା ଯେଉଁଟା ହେବ ସେଇଟା ମୋ ସହିତ ମାନେ ଯୋଡ଼ି ହେଇଯିବି ତରଙ୍ଗ ସହିତ, ସେଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା, ଆଉ ବହୁତ ଖୁସି ଲାଗିଲା କାରଣ ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟେ ଏମିତି ହାଉସ୍ ଯେଉଁଠି କ୍ୱାଲିଟି ଆଉ କ୍ରିଏଟିଭିଟିକୁ ବହୁତ ପ୍ରାଧାନ୍ୟ ଦିଆଯାଏ, ଆଉ ଏଇ ପ୍ରୋସେସ୍ ଭିତରେ ସେଇ ଜିନିଷଟାକୁ ମୁଁ ଫିଲ୍ କରିଛି। ଆମେ ଏମିତି ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରୁଛୁ ଯେଉଁ ସିନେମା ଦର୍ଶକଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ମାନେ ଏଇ ଯେଉଁ ଲକଡାଉନର ଫ୍ଲେଭର୍ଟାକୁ ଭୁଲିବାକୁ ଦେବନି, ଆଉ ଆପଣମାନେ ଏଇ ସିନେମା ଦେଖିପାରିବେ ଏଇ ରବିବାର 18 ଆମର ଅକ୍ଟୋବର 18 ସନ୍ଧ୍ୟା 6:30 ବେଳେ। ହଲ୍ରେ ଦଶହରାର ମାହୋଲ ଫିକା ପଡ଼ିଯାଇଛି, ହଲ୍ ଖୋଲୁନି, ହଲ୍ ବନ୍ଦ ଅଛି, କିନ୍ତୁ ଏଇ ଯେଉଁ ପ୍ରୟାସ ଏଇଟା ଆମେ ଆପଣଙ୍କ ଘରେ ପହଞ୍ଚିକି ଗୋଟେ ନୂଆ ସିନେମା ଯେଉଁଟାକି ହଲ୍ରେ ରିଲିଜ୍ ହେଇନି ସେଇଟା ଆପଣଙ୍କ ଘରେ ରିଲିଜ୍ ହେବ, ମାନେ ବର୍ତ୍ତମାନ କହିବାକୁ ଗଲେ ଡ୍ରଇଂ ରୁମ୍ଟା ହେଉଛି ସିନେମା ହଲ୍, ଆଉ ଦର୍ଶକ ବର୍ତ୍ତମାନ ସେଇ ଡ୍ରଇଂ ରୁମ୍ରେ ବସିକିରି ଆମର ସିନେମାକୁ ଏନ୍ଜୟ କରିବେ ଏଇ ରବିବାର। ଆଉ ଥରେ କହିଦେଉଛି 18 ସନ୍ଧ୍ୟା 6:30 ଏବେ ବର୍ତ୍ତମାନ ଏଇଟା ଦେଖୁ ଦେଖୁ ଆପଣ ମୋବାଇଲ୍ରେ ଆଲାର୍ମ ଲଗାଇ ଦିଅନ୍ତୁ ଯେମିତି ଜମାରୁ ଭୁଲିବେନି, 18 ଏଇ ରବିବାର ସନ୍ଧ୍ୟା 6:30 ଟିଭି ଅନ୍ କରିବେ ଆଉ ଆମର ଲକିର ଲକଡାଉନ ଲଭ୍ ଷ୍ଟୋରୀକୁ ଏନ୍ଜୟ କରିବେ। ଦର୍ଶକ ବନ୍ଧୁ, ତରଙ୍ଗ ସିନେ ପ୍ରଡକ୍ସନ୍ର ନୂଆ ପ୍ରୟାସ ଲକିର ଲକଡାଉନ ଲଭ୍ ଷ୍ଟୋରୀ, ମାନେ ଲକି ମାନେ ସଭ୍ୟଙ୍କ ଲକଡାଉନ ଲଭ୍ ଷ୍ଟୋରୀ ଦେଖିବାକୁ ଜମା ବି ଭୁଲିବେନି ଏଇ 18 ସନ୍ଧ୍ୟା 6:30। ରହୁଛୁ, ନମସ୍କାର।